ହ୍ୟାଲୋ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଜୀବନରେ ଅନେକ ସମସ୍ୟା ଆସେ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ପ୍ରୟାସ କରିଥାନ୍ତି, କିନ୍ତୁ ଅନେକ ସମୟରେ ସେଇ ପ୍ରୟାସ ସମାଧାନର ବାଟ ଦେଖାଇଥାଏ ଏବଂ ଆହୁରି ଅନେକ ସମୟରେ ସେ ପ୍ରୟାସ ସମାଧାନର ମଧ୍ୟ ବାଟ ଦେଖାଇ ନଥାଏ। କିନ୍ତୁ ନିଶ୍ଚିତ ଭାବରେ ସେ ସମସ୍ୟା ଦୂର ହେବ। କିଛି ସମୟ ଦରକାର ଏବଂ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ପାଇଁ ପଡ଼ିବ। ଆଉ ମୁକାବିଲା କଲେ ନିଶ୍ଚିତ ଭାବରେ ନିଜର ସମସ୍ୟାଟା ଦୂର ହୋଇପାରିବ। ଆପଣମାନେ ଯଦି କୌଣସି ବି ସମସ୍ୟାରେ ଥାଆନ୍ତି, ଫର୍ ଏକ୍ଜାମ୍ପଲ୍, ଯଦି କୌଣସି ବ୍ୟକ୍ତିଗତ ଭାବରେ ପରିବାର ଭିତରେ ମନାନ୍ତର ମତାନ୍ତର ହୋଇଥାଏ ଏବଂ ଯଦି ଅତ୍ୟଧିକ ଲୋନ୍ରେ ବା କରଜରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା ଧୈର୍ଯ୍ୟର ସହିତ ଏବଂ ନିଜକୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରଖନ୍ତୁ ଏବଂ ନିଜକୁ ଯେଉଁଟା କରିବା ପାଇଁ ଭଲ ଲାଗୁଛି ଏବଂ ବୁଲିବା ପାଇଁ ଇଚ୍ଛା ହେଉଛି ବି, ଖେଳିବା ପାଇଁ ଇଚ୍ଛା ହେଉଛି ବା କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉଛି, ତାକୁ ସେଇ କାମ ଚେଷ୍ଟା କରନ୍ତୁ କରିବା ପାଇଁ। ଏବଂ ଯଦି କିଛି କରିବା ପାଇଁ ଇଚ୍ଛା ହେଉନି, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଆପଣମାନେ ନିହାତି ଭାବରେ ଅଧା ଘଣ୍ଟା ଏକ୍ସରସାଇଜ୍ କରନ୍ତୁ ବା ମେଡ଼ିଟେସନ୍ କରନ୍ତୁ, ୱାକିଂ କରନ୍ତୁ। ମାନେ ଏକ୍ସରସାଇଜ୍ ମିନ୍ସ ହେଉଛି ନୁହେଁ ଯେ ହାର୍ଡ଼ ଏକ୍ସରସାଇଜ୍ କରିବା ବା ହାର୍ଡ଼ ଲେବର୍ କରିବା, ସେଇଟା ନୁହଁ। ଏକ୍ସରସାଇଜ୍ ହେଉଛି ଆପଣ ୱାକିଂ କରିପାରିବେ, ଆପଣ ଯାଇ ବୁଲାବୁଲି କରିପାରିବେ, ରନିଂ କରିପାରିବେ, ରୋପିଂ କରିପାରିବେ। ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଅଛି। ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କୁ ଏକ ମନ ଭିତରେ ଯେଉଁ ନେଗେଟିଭ୍ ଥଟ୍ସ ଆସୁଛି ବା ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଓଭର ଥିଙ୍କିଂ ଆସୁଛି, ତାକୁ ସଲ୍ୟୁସନ୍ କରିବା ପାଇଁ ହେଲେ ଆପଣମାନେ ନିଜକୁ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରଖନ୍ତୁ। Thank you.